ବିଟୁ, ତୁ ଏତେ କାହିଁ ହସୁଛୁ? କ'ଣ ହେଇଛି କିରେ? ନାଇଁ ଭାଇ, ଏଇ ଦେଖ, ଏ ଗେଣ୍ଡା କେତେ ସ୍ଲୋରେ ଚାଲିଛି। ଏମିତି ଗଲେ ସେ ଘରେ କେମିତି ପହଞ୍ଚିବ? ନାଇଁ, ତୁ ଜାଣିନୁ, ସେ ଗେଣ୍ଡା ସ୍ଲୋରେ ଚାଲି ପାରିଲେ ବି ସେ ଘରେ ଯେମିତି ହେଲେ ପହଞ୍ଚିବ। ନିଜ ଭିତରେ ଇଚ୍ଛା ଶକ୍ତି ରହିଥିବା ଦରକାର। ଗୋଟିଏ ବଡ଼ ଜଙ୍ଗଲରେ ସମସ୍ତେ ସେଇଠି ପଶୁ ପକ୍ଷୀ ଥାଆନ୍ତି ଏବଂ ତା ମଧ୍ୟରୁ ଜଣେ ଠେକୁଆ ମଧ୍ୟ ଥାଏ ଏବଂ ସେ ନିଜକୁ ବହୁତ ବଳବାନ ଭାବୁଥାଏ। ମୁଁ ରେସ୍ରେ ବହୁତ ଜୋରରେ ଦୌଡ଼ିପାରେ। ମୋତେ କେହି ବି ହରେଇ ପାରିବେ ନାହିଁ। ଗୋଟେ ଦିନ ସେଇ ଜଙ୍ଗଲରେ ଧୀରେ ଧୀରେ କରି ଗୋଟିଏ କଇଁଚ ଆସୁଥାଏ ଏବଂ ତାକୁ ଦେଖି ଠେକୁଆଟି ହସିଦେଲା। ତମେ ଏତେ ସ୍ଲୋ କେମିତି ଚାଲିଲ? ଏତେ ବହୁତ ସ୍ଲୋ ଚଳିବନି। ଯାଉଥିବା କଚିମକୁ ଦେଖି ଠେକୁଆଟି କହିଲା, "ତମେ ଏତେ ସ୍ଲୋ ଯଦି, ମୋ ସହିତ ରେସ୍ କରିକି ଦେଖ, କିଏ ଜିତିବ କିଏ ହାରିବ ଜଣାପଡ଼ିବ।" କଇଁଚଟି ଠେକୁଆକୁ ଦେଖି କହିଲା, ଆଉ ଟ୍ରାଏ କରିବାରେ କ'ଣ ଅଛି? कोशिश करने वाला का कोई भी हार नहीं होता। ସେଥିମଧ୍ୟରୁ ଗୋଟେ ଦିନ ଗଲା। ସେଇ ଜଙ୍ଗଲରେ ରେସ୍ ହେବା ପାଇଁ ପୋଷ୍ଟର ଲାଗିଗଲା ଏବଂ ସବୁ ପକ୍ଷୀ ପଶୁ ଦେଖୁଥାନ୍ତି ଏବଂ ସେ ଭାବୁଥାନ୍ତି, ଏ କଇଁଚ ଆଉ ଠେକୁଆ ମଧ୍ୟ ଭିତରେ, ଦୁଇ ଜଣ ଭିତରୁ କିଏ ଜିତିବ? ଏବଂ ସବୁ ପଶୁ ପକ୍ଷୀ ରେଡ଼ି ହେଇଯାଇଥାନ୍ତି ରେସ୍ରେ ଦୌଡ଼ିବା ପାଇଁ। ତାଙ୍କ ମଧ୍ୟରୁ କଇଁଚଟି ବି ଦୌଡ଼ିବାରେ ହାର ମାନୁନଥାଏ। ଠେକୁଆଟି ଏହା ଶୁଣି ନିଜକୁ ଓଭର କନଫିଡେଣ୍ଟ ଭାବୁଥାଏ ଏବଂ ତାହା କିଛି ଦିନ ଗଲା। ସେଇଦିନ ରେସ୍ଟି ଆରମ୍ଭ ହେବା ପାଇଁ ସମସ୍ତେ ପଶୁପକ୍ଷୀ ଜଙ୍ଗଲରେ ଦେଖୁଥାନ୍ତି ଏବଂ ରେସ୍ଟି ଷ୍ଟାର୍ଟ ହେଲା ଏବଂ କିଛି ବାଟ ଠେକୁଆଟି ଦୌଡ଼ି ଦୌଡ଼ି ଗଲା। ଚାଲିଲା, ଚାଲିଲା, ବହୁତ ଦୌଡ଼ିଲା, ବହୁତ ଦୌଡ଼ିଲା। ବହୁତ ଦୌଡ଼ି ଦୌଡ଼ି ବହୁତ ରାସ୍ତା ଗଲା ପରେ ଗୋଟେ ଜାଗାରେ ଛିଡ଼ା ହେଇ ସେ ଦୂରରୁ ଦେଖୁଥାଏ କଇଁଚ କେତେ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ନିଜ ମନେ ମନେ ବହୁତ ହସୁଥାଏ। ସେ ଆଜି ତ ଆଜି ପହଞ୍ଚି ପାରିବନି। ମୁଁ ଆଜି ଦେଖି ଥକି ଯାଇଛି, ଟିକେ ଗଛ ମୂଳରେ ରେଷ୍ଟ ନେବି। ସେ ଆସୁ, ମୁଁ ଟିକେ ଶୋଇଯାଏ। ଦେଖୁ ଦେଖୁ ଧୀରେ ଧୀରେ କରି କଇଁଚଟି ସେ ଆଗକୁ ମାଡ଼ିଥାଏ ଏବଂ ଠେକୁଆକୁ ଦେଖି ମନେ ମନେ ହସୁଥାଏ। ଧୀରେ ଧୀରେ ଯାଇ କଇଁଚଟି ଫିନିଶ୍ ହେଇଥିବା ରେସ୍ରେ ଗାରଟାକୁ ଡେଇଁ ପଡ଼ିଲା ଏବଂ ସେ ଜିତିଗଲା ଏବଂ ମନେ ମନେ ଖୁସି ହେଉଥାଏ, ଯାହା ହଉ, ମୁଁ ଏତେ ଧୀରେ ଆସି ପର୍ଯ୍ୟନ୍ତ ମୁଁ ଜିତିଗଲି ଆଜି। ଶୋଇଥିବା ଠେକୁଆଟି ଉଠି ଦେଖୁଥାଏ କଇଁଚ କେତେ ପର୍ଯ୍ୟନ୍ତ ବୋଲି ପହଞ୍ଚିଲା ଏବଂ ସେ ପୁଣି ମନେ ମନେ ହସି ହସି ପୁଣି ଦୌଡ଼ି ଦୌଡ଼ି ଯାଏ ଏବଂ ଦେଖେ ଯେ ଫିନିଶ୍ ଗାର ଡେଇଁ ପଡ଼ିଲାନି କଇଁଚ ଏବଂ ସେ ଡରିଯାଏ। ନାହିଁ, ଏମିତି ହେଇପାରିବ ନାହିଁ। ସବୁ ପଶୁପକ୍ଷୀ କଇଁଚ ଜିତିବାର ତାକୁ ବହୁତ ସ୍ୱାଗତ ଜଣାଉଥିଲେ ଏବଂ ଠେକୁଆ ମଧ୍ୟ ସେହା ଦେଖି ବହୁତ ଦୁଃଖିତ ଥାଏ। କଇଁଚ ଆସିକି ତ ତମେ ଦେଖ, ନିଜ ନିଜକୁ ବହୁତ ଗର୍ବ କରୁଥିଲ। ମୁଁ ସ୍ଲୋ ହେଲେ ମଧ୍ୟ ମୁଁ ବହୁତ କଷ୍ଟ କରି ଏ ଫିନିଶ୍ ଗାରଟି ପାର କରିଛି। ନିଜକୁ କେବେ ଗର୍ବ ମନେ କରିବା ଉଚିତ ନୁହଁ। ଏହା ଭାବି ଠେକୁଆଟି ବହୁତ ଦୁଃଖିତ ଥିଲା। ପୁଣି ପୂର୍ବ କଥା ମନେ ପକାଉଥିଲା। କଇଁଚଟି ଏତେ ସ୍ଲୋ ଚାଲିଲା ପରେ ବି ନିଜକୁ ବହୁତ କନଫିଡେଣ୍ଟ ଥିଲା ନିଜ ଭିତରେ। ହଁ, ତମେ ଠିକ୍ କହିଛ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରହିବା ଦରକାର।